ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର, ଯାହା ଆପଣମାନଙ୍କ ପାଇଁ ରାସନ କାର୍ଡ଼ ଯଦି ଅଛି ଆପଣମାନଙ୍କ ପାଇଁ ମାଗଣା ଯାତାୟାତ ଯାତ୍ରା କରିପାରିବେ। ତେଣୁ ସରକାର ନୂଆ ଯୋଜନା କରି ଆଣିଛନ୍ତି। ରାସନ କାର୍ଡ଼ରେ ଯଦି ଆପଣମାନଙ୍କର ସୁବିଧା ଅଛି ତାହେଲେ ବସ୍ରେ ମାଗଣା ଯାଇପାରିବେ। ଏହାର ସରକାରଙ୍କ ନିଷ୍ପତ୍ତି। ରାସନ କାର୍ଡ଼ ଥିଲେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା କରିପାରିବେ ବସ୍ରେ। ଏହି ରାସନ କାର୍ଡ଼ ନୂଆ ନିୟମ ଲାଗୁ କରି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର। ଯାହା ରାସନ କାର୍ଡ଼ ଆପଣମାନଙ୍କ ପାଖରେ ଅଛି ତାହେଲେ ଫ୍ରିରେ ଯାଇପାରିବେ ବସ୍ରେ। ଯାତ୍ରୀବାହୀ ମହିଳାମାନଙ୍କ ପାଇଁ ଏକ ବର୍ଣ୍ଣ ସୁଯୋଗ। ଏହି ସୁଯୋଗଟା ହାତଛଡ଼ା କରନ୍ତୁ ନାହିଁ। ଏଥିରେ 6ଟି ଫାଇଦା ପାଇପାରିବେ ରାସନ କାର୍ଡ଼ଧାରୀ। ତେଲେଙ୍ଗାନା ରାଜ୍ୟରେ ମଧ୍ୟ ଏଥିପାଇଁ 8 ଲକ୍ଷରୁ 10 ଲକ୍ଷ ଆବେଦନ ଗ୍ରହଣ କରିଛନ୍ତି। ମହାଲକ୍ଷ୍ମୀ ଯୋଜନା ପାଇଁ ଅଧିକ କରାଯିବା ଯୋଜନା କରିଛନ୍ତି ତେଲେଙ୍ଗାନା ନୂଆ ସରକାର। ଆସୁଛି ବଡ଼ ବର୍ଷା, 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହିସବୁ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି ପାଣିପାଗ ତରଫରୁ। ବାର ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ି ପରିସ୍ଥିତି ଜାରି ରହିବ। ଦେଶ ପୂର୍ବ ଏବଂ ମଧ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେତୁ ଥଣ୍ଡା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ ଅନୁଯାୟୀ ଛତିଶଗଡ଼, ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ସମେତ ଆଉ ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଆସନ୍ତା 5 ଦିନ ପର୍ଯ୍ୟନ୍ତ 3ଟି ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରି ପାଣିପାଗ ବିଭାଗ। କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ବର୍ଷା ସତର୍କ ସୂଚନା କରାଯାଇଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି କାରଣରୁ ଆସନ୍ତା 3ରୁ 4 ଦିନ ମଧ୍ୟରେ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝାଡ଼ଖଣ୍ଡ ହାଲୁକା ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାକୁ ବର୍ଷା ଭୟ ନଥିଲେ ବି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 15ଟି ରାଜ୍ୟରେ ଘନ କୁହୁଡ଼ି ରହିବାର। ଜାନୁଆରୀ 6ରେ ମଧ୍ୟ ଏହି ରାଜ୍ୟଗୁଡ଼ିକରେ ସ୍ଥିତି ସମାନ ରହିପାରେ। ବଢୁଥିବା ଥଣ୍ଡା ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଶିକ୍ଷା ବିଭାଗ ରାଜ୍ୟରେ ମାଧ୍ୟମିକ ବିଦ୍ୟାଳୟର ସମୟ ବଦଳାଇ ଦେଇଛି। 10ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ ଶିକ୍ଷା ଅନୁଷ୍ଠାନ ବୋଲି ଜଣାପଡ଼ିଛି। ରାଜସ୍ଥାନ, ଜୟପୁର ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଶୀତକାଳୀନ ଛୁଟି ଜାନୁଆରୀ 13 ପର୍ଯ୍ୟନ୍ତ କରାଯାଇଛି। ଜାନୁଆରୀ 15ରୁ ଖୋଲିବାର ସମ୍ଭାବନା ରହିଛି।